नमस्कार भाग्य भविष्य लाइफ को स्वागत मुकुष्मिता और सबुदिन भली आज आम कि खास विषय वस्तु को लेकिन आलोचना करवा तेज चलित सप्ताह आम आलोचना करपत्ति सुख को लेकिन आज चलित सप्ताह शेष एपिसोड आम आज हूँ संपत्ति किणवार समय आज विषय वस्तु संपत्ति किणवार समय तेज कहुए भाग्य थे आउ समय आसे ही निजर गोटे संपत्ति हो पारे तेज से समय केवे आसे जदि आसी पारे तो असुविधा कौट रही से सबक नहीं आम आलोचना करवा आज आम सहित प्रतिदिन भाई आज ज्योति डॉक्टर राजकिशोर पाणी अच्छा प्रतिदिन भाई आपको कल करेंगे जहाँ भी रिलेटेड प्रश्न रही आपंकर कल करके आपको पचारि पारे आ प्रश्न सहित आप जन्म तारीख स्थान समय देवा बिल्कुल भी भूलिबे नाही आउ आम स्क्रीन में फ्लाश होता नंबर आप कल करते जूम आई डी रही जूम पासवर्ड रही आपड़े कनेक्टेड हो पारती तेज आलोचना आरंभ करवा सर जमी कह जाए कि भाग्य थे घर टे हुए समय न आसवा जाए निज घर आम गढ़ी पार ना तेज से समय अपेक्षा समस्ते रही था तेज से समय आसपारे विलंब कहीं कौ घर को हाउस देखा आवश्यक आज्ञा आज्ञा चलित सप्ताह आम संपत्ति उपरे विचार करमती आम संपत्ति सुख उपर देखिले आपतापर आम इनभेस्टमेंट केमती आम प्रॉपर्टी इनभेस्ट करवा विषय आम देखिले या परे आम लिटिगेशन केमती आपणकर प्रॉपर्टी जो लिटिगेशन आम देखुं लिटिगेशन रोचे कि नहीं प्रॉपर्टी आम देखा तापर आपणकर संपत्ति केबे किणवे ये सब जिन भल भाव में पुंगखानुपुंख भाव में हरस्कोप देखा दरकार संपत्ति सुख आपणकर फोर्थ हाउस देखा फोर्थ हाउस लॉर्ड जब बहुत भल पोजिशन अच्छी शुक्र जब बहुत भल पोजिशन अच्छी मंगल जब बहुत भल पोजिशन अच्छी तेल प्रॉपर्टी सुख आपको लाइफ रे बहुत भल भाव में मिलता है जदि हरस्कोप आप इनभेस्ट करती प्रॉपर्टी की प्रॉपर्टी उपरे ताहले फोर्थ हाउस सहित थर्ड हाउस को निहाती देखा दरकार सेकेंड हाउस थर्ड हाउस इनकम हाउस ये सब हाउस को निहाती देखा दरकार जापर इनभेस्टमेंट आप प्रॉपर्टी करते आपको फेवरेबल रहापर पर देखा फोर्थ हाउस लॉर्ड सिक्स्थ हाउस तार पोजिशन रोचे नेगेटिव इन्फ्लुएंस रोचे अशुभ ग्रह प्रभाव रोचे प्रॉपर्टी रे लिटिगेशन रो समस्या आसे तापर आम देखा आमर प्रॉपर्टी किणवार समय जितेबाला आम प्रॉपर्टी किणवाक जाऊँगी फोर्थ हाउस लॉर्ड समय रहा दरकार शुक्र समय रहा दरकार नाइन्थ हाउस भाग्यस्थान समय दशा अंतर्दशा प्रत्यंत दशा रहा दरकार जितेबाला आम घर किणवाक जाऊँगी शुक्र भल रहा दरकार शुक्र मध्य देखा दरकार शुक्रर समय आसिले आप ही घर किंबा प्रॉपर्टी नहीं पारे मंगल भी समय आसिले दशा अंतर्दशा प्रत्यंतर दशा आसिले आपन प्लॉट किंबा संपत्ति आपन करि पारे आगे तेज क्यों ग्रह दशा थी संपत्ति किणवार कहुए जो प्रॉपर्टी किणवार समय आसी जापर आसत आम फ्लैट किणवा कि प्लॉट किणवा केमती जानवा तर समय निर्धारण केमती कर आज्ञा आज्ञा तो आम जो प्रॉपर्टी किणुं कन्फर्मेशन केमती आम आस फ्लैट किणवा कि प्लॉट किणवा जदि हरस्कोप आपंक हरस्कोप शुक्र बहुत भल कंडीशन अच्छे जमीक आपंकर मकर लग्न शुक्र जो कार केन्द्र त्रिकोण लॉर्ड कुंभ लग्न केन्द्र त्रिकोण लॉर्ड शुक्र तुला लग्न लग्नाधिपति शुक्र ये सब जिन देखते शुक्र पोजिशन देखते शुक्र जब जतक आपंकर फोर्थ हाउस लॉर्ड होकर उच्च अवस्था रोचे किंवा केन्द्र त्रिकोण लग्न में बहुत भल अवस्था रोचे सगुरी उच्च अवस्था रोचे नवांश बहुत भल कंडीशन रोचे डी फोर चार्ट जोटा कि आपंकर संपत्ति विषय देखा जाए से बहुत भल कंडीशन रोचे से कन्फर्म हे कि वर्तमान आपणकर घर किणिले फ्लाट किणिले मोबाइल फेवरेबल रही आप जतक देखते फोर्थ हाउस स्ट्रंग अच्छी मंगल जब बहुत भल अच्छी ताहले आपण प्लॉट किणतु बहुत भल रण मंगल आपण डी वन चार्ट स्ट्रंग रहा दरकार डी नाइन चार्ट स्ट्रंग रहा दरकार डी फोर चार्ट स्ट्रंग रही आपण प्लॉट किणी पारे बहुत भल रही आज्ञा जो कलर अच्छा जगन्नाथ प्रसाद गंजाम रु आज्ञा स्वागत जानवे आप कार्यक्रम को कौन प्रश्न रही रखिए आपंकर जन्म तारीख स्थान और समय कह मैडम नमस्कार मोर जन्म तारीख हूँ 8/9/1982 आज्ञा सकाळ 6:25 मिनट आज्ञा जन्म स्थान ब्रह्मपुर ओके कौन प्रश्न रही आज्ञा भविष्य जीवन केमती आ कौन बिजनेस करले ये हम आज्ञा ठीक अच्छे आज्ञा हरस्कोप देखा आपंकर लग्न सिंह लग्न आपणकर सिंह लग्न राशि मेष राशि भरणी नक्षत्र मेष राशि 2/1 आपणकर हरस्कोप लग्न में आपंकर सूर्य शुक्र कंजक्शन हो सूर्य शुक्र जोग रोच बहुत भल जोग बहुत भल पोजिशन आपे आपण बहुत आंबिशन आपणकर प्रत्येक डिजायर फुलफिल हम निहाती वर्तमान जहाँ समय चलती राहु चलती राहु दशा राहु अंतर्दशा वर्तमान टी लेट्र सम्मुखीन हे कहीं राहु आपणकर 11th हाउस अच्छी
ନବାଂଶରେ ଯଦି ଦେଖିବା ଆପଣଙ୍କର ମୀନ ରାଶିରେ ରାହୁ ରହୁଛି। ବର୍ତ୍ତମାନ ଟିକେ ସମୟ ଆପଣଙ୍କର ଷ୍ଟ୍ରଗଲ୍ ଟିକେ କରିବେ। ବର୍ତ୍ତମାନ 2023 ଜାନୁଆରୀ ପରେ ପରେ ଆପଣଙ୍କର ବହୁତ ଭଲ ଅଛି। ବିଜନେସ୍ ପାଇଁ ପଚାରୁଛନ୍ତି, ବିଜନେସ୍ ପାଇଁ ଆପଣଙ୍କ ହରୋସ୍କୋପ୍ରେ ବହୁତ ଷ୍ଟ୍ରଙ୍ଗ୍ ଅଛି ବୁଧ। ବୁଧର କଣ୍ଡିସନ୍ ବହୁତ ଭଲ ଅଛି। 11th ହାଉସ୍ ସେକେଣ୍ଡ ହାଉସ୍ର ଲର୍ଡ ବୁଧ ଆପଣଙ୍କ ଜାତକରେ ଉଚ୍ଚ ଅଛି। ନବାଂଶରେ ମଧ୍ୟ ସୁଗୃହୀ ହୋଇକି ମଙ୍ଗଳ ସହିତ ଯୁକ୍ତ ହୋଇକି ଅଛି। ଆପଣ ବିଜନେସ୍ କରନ୍ତୁ, ଟେକ୍ନିକାଲି ଆପଣ ବିଜନେସ୍ କରିପାରିବେ, ଇଲେକ୍ଟ୍ରିକାଲ୍ ଜିନିଷକୁ ନେଇକି କନଷ୍ଟ୍ରକ୍ସନ୍ ରିଲେଟେଡ୍ ବିଜନେସ୍ ମଧ୍ୟ ଆପଣ କରିପାରିବେ। ବହୁତ ଭଲ ଅଛି ଆପଣଙ୍କର ଫ୍ୟୁଚର୍। ଆପଣ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ ବୁଧବାର ଦିନ, ବହୁତ ଫ୍ୟୁଚର୍ ଆପଣଙ୍କର ଭଲ ରହିବ। ଆଜ୍ଞା, ତେବେ ଆମେ ସମ୍ପତ୍ତି କିଣିବା ସମୟକୁ ନେଇକି ଆମେ ଆଲୋଚନା କରୁଛୁ। ତେବେ କୁହାଯାଏ କି ସମସ୍ତେ ଗୋଟେ ବିଶ୍ୱାସ ରହିଛି କି ପର୍ଟିକୁଲାର ଜଣଙ୍କ ନାଁରେ ଆମେ ଯଦି ସମ୍ପତ୍ତି କିଣୁଛୁ ତାହେଲେ ଶୁଭପ୍ରଦ ହୋଇପାରିବ। ଓକେ, ଆମେ ତା ପୂର୍ବରୁ ଆଉ ଏକ କଲ୍ ନେଇଯିବା। କେଉଁଝର ବଡ଼ବିଲ୍ରୁ ଜଣେ ଅଛନ୍ତି କଲର୍। ଆଜ୍ଞା, ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖିବେ ଆଉ ଆପଣଙ୍କର ପ୍ରଶ୍ନ ସହିତ ଆପଣଙ୍କ ଜନ୍ମ ତାରିଖ, ସ୍ଥାନ ଓ ସମୟ କ'ଣ କହିବେ? ଆଚ୍ଛା ନମସ୍କାର, ମୁଁ ଭାଇ ବିଷୟରେ ଟିକେ ଜାଣିବାର ଥିଲା। ଆଜ୍ଞା କୁହନ୍ତୁ। ଆଉ ଭାଇର ଜନ୍ମ 4 ଅକ୍ଟୋବର 1985। ଆଜ୍ଞା, ସକାଳ 8:30 ସରି ସକାଳ 12:00 12:30। ଆଜ୍ଞା, 4 ଅକ୍ଟୋବର 1985 ସକାଳ 12:30। ଠିକ କହୁଛନ୍ତି ମ୍ୟାଡମ? ହଁ ହଁ ଠିକ କହୁଛି। ଫ୍ରାଇଡେ ଥିବ। ଆଜ୍ଞା, ଜନ୍ମ ସ୍ଥାନ କ'ଣ ଥିଲା? ବଡ଼ବିଲ। ଆଜ୍ଞା କୁହନ୍ତୁ କ'ଣ ପ୍ରଶ୍ନ? ହଁ, ଆକ୍ଚୁଆଲି ତାର ମ୍ୟାରେଜ ଏଇନା ଯାଇ ଠିକ ହଉନି, ତ ମ୍ୟାରେଜ କେବେ ହବ ଆଉ ମାନେ ଆସୁଛି କିନ୍ତୁ କିଛି ଫାଇନାଲ ହେଇପାରୁନି, ତ କେବେ ହବ ସେଟା ଟିକେ ଜାଣିବାର ଥିଲା। ଆଗକୁ ମାନେ ମ୍ୟାରେଜ କେବେ ହବ ଆଉ ଭଲ ଅଛି କି ନାହିଁ ଟିକେ? ଠିକ ଅଛି, ଠିକ ଅଛି। ଆଜ୍ଞା ମ୍ୟାଡ଼ାମ, ହରୋସ୍କୋପ୍ ଦେଖିବା ଆପଣଙ୍କର ଜାତକରେ ଧନୁ ଲଗ୍ନ ରାଶି, ଆପଣଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି 4/2। ହରୋସ୍କୋପ୍ରେ ଆପଣଙ୍କ ମ୍ୟାରେଜ୍ ପାଇଁ ପଚାରୁଛନ୍ତି। 7th ହାଉସ୍କୁ ଦେଖିବା, 7th ହାଉସ୍ର ଲର୍ଡ଼ ବୁଧ ବହୁତ ଭଲ କଣ୍ଡିସନ୍ ଅଛି, ଉଚ୍ଚ ଅବସ୍ଥାରେ ଅଛି, ବହୁତ ଭଲ ଅଛି ମ୍ୟାରେଜ୍ ଲାଇଫ୍। କିନ୍ତୁ ବର୍ତ୍ତମାନ ସମୟ ବୃହସ୍ପତି ଦଶାରେ ଶନି ଅନ୍ତର୍ଦଶା ଚାଲିଛି। ହରୋସ୍କୋପ୍ରେ ଶନି 12th ହାଉସ୍ରେ ପୋଜିସନ୍ ରଖୁଛି। ବିଛା ରାଶିରେ ଆପଣଙ୍କର ଚନ୍ଦ୍ର କୁଣ୍ଡଳୀରୁ ସପ୍ତମ ସ୍ଥାନରେ ମଧ୍ୟ ଶନିର ପ୍ରଭାବ ରହୁଛି, ଯେଉଁଥିପାଇଁ କି ମ୍ୟାରେଜ୍ର ପ୍ରୋସେସ୍ ହେବ ଲେଟ୍ ହେବ, ଡ୍ୟୁରେବୁଲ୍ କଣ୍ଡିସନ୍ ରହିବ। ବର୍ତ୍ତମାନ ଯାହା ସମୟ ଆସୁଛି 2021 ସେପ୍ଟେମ୍ବର ପରେ ପରେ ଫାଇନାଲି ମ୍ୟାରେଜ୍ର ସମୟ ଆସିବ। ମ୍ୟାରେଜ୍ ବହୁତ ଭଲ ଜାଗାରେ ହେବ, ମ୍ୟାରେଜ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିବ। 2021 ସେପ୍ଟେମ୍ବର ପରେ ପରେ ଆପଣଙ୍କର ମ୍ୟାରେଜ୍ ହେବ। ଆଜ୍ଞା, ଆଉ ଜଣେ ଅଛନ୍ତି ଜଟଣୀରୁ ଦିବ୍ୟ ବାବୁ। ଆଜ୍ଞା ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ। କମ୍ ପ୍ରଶ୍ନ ରହିଛି ରଖିବେ ଆଉ ଆପଣଙ୍କ ଜନ୍ମ ସ୍ଥାନ, ସମୟ ଓ ତାରିଖ କ'ଣ ଥିଲା କହିବେ? ହ୍ୟାଲୋ, ନମସ୍କାର। ଆଜ୍ଞା କୁହନ୍ତୁ। ଟିକେ ଦେଖିବେ, ମୁଁ ଜଣଙ୍କର ପଚାରୁ ଟିକେ 27 ନା 16 ନଭେମ୍ବର। ହ୍ୟାଲୋ, ନମସ୍କାର କୁହନ୍ତୁ। 16 ନଭେମ୍ବର 1978। ଆଜ୍ଞା, ଆଉ ସମୟ କୁହନ୍ତୁ। ସମୟ ହଉଛି 4:15 PM। ପ୍ଲେସ୍ କୁହନ୍ତୁ। ଆଉ ଯାଜପୁର, ଜନ୍ମସ୍ଥାନ ଯାଜପୁର ବଡ଼ଚଣା। ଆଜ୍ଞା, ପ୍ରଶ୍ନ କ'ଣ ରହିଛି କୁହନ୍ତୁ? ଟିକେ ତାର ସର୍ଭିସରେ ଅଛି, ତାର ପ୍ରମୋସନ କ'ଣ ଟିକେ ହବ ଟିକେ କେମିତି ଜାଣିହେବ ଏ ପିରିୟଡ଼ରେ? ଆଜ୍ଞା, ହରୋସ୍କୋପ୍ ଦେଖିବା ଆପଣଙ୍କ ପ୍ରମୋସନ୍ ବିଷୟରେ ପଚାରୁଛନ୍ତି। ଲଗ୍ନ ମେଷ ଲଗ୍ନ, ଲଗ୍ନାଧିପତି ଅଷ୍ଟମ ସ୍ଥାନରେ ସୂର୍ଯ୍ୟ ବୁଧ ସହିତ କଞ୍ଜକ୍ଟ ରହୁଛି, ବହୁତ ଭଲ ଯୋଗ, ବହୁତ ରିସର୍ଚ୍ଚ କ୍ୱାଲିଟି ରହିବ ପିଲା ଭିତରେ, ବହୁତ ସ୍ୱାଭିମାନୀ ରହିବ ପିଲା। କିନ୍ତୁ ବର୍ତ୍ତମାନ ଯଦି ଜାତକ ଦେଖିବା, ରୋହିଣୀ ନକ୍ଷତ୍ର ବୃଷ ରାଶି, ଆପଣଙ୍କର 10th ହାଉସ୍ର ଲର୍ଡ଼ ଶନି ଆପଣଙ୍କର 5th ହାଉସ୍ରେ ରହିଛି, ଯେଉଁଥିପାଇଁ କି ଟିକେ ଆପଣଙ୍କର ଲେଟ୍ ରହୁଛି, ଅଧିକା ଜବ୍ରେ ଟିକେ ପରିଶ୍ରମ ଅଧିକା କରିବାକୁ ପଡ଼ିବ, ହାର୍ଡ ଲେବର ଅଛି। ବର୍ତ୍ତମାନ ଯାହା ସମୟ ଅଛି ବୃହସ୍ପତିରେ ମଙ୍ଗଳ ଚାଲିଛି, ବର୍ତ୍ତମାନ ଆପଣଙ୍କର ପ୍ରମୋସନ ସମୟ ଆସିବ। ଆଗକୁ ଆପଣଙ୍କୁ 2021 ମେ ପରେ ପରେ 15 ମେ 2021 ପରେ ପରେ ଆପଣ ପ୍ରମୋସନ ପାଇପାରିବେ, ବହୁତ ଭଲ ପୋଜିସନ୍ ଆପଣଙ୍କୁ ମିଳିବ। ଆଜ୍ଞା, ଆଉ ଜଣେ କଲର୍ ଅଛନ୍ତି କଳାହାଣ୍ଡିରୁ। ଆଜ୍ଞା ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖିବେ ଆପଣ ଜନ୍ମ ତାରିଖ, ସ୍ଥାନ ଓ ସମୟ କହିବେ? ଜନ୍ମ ତାରିଖ ମ୍ୟାଡ଼ାମ ଲେଖନ୍ତୁ, 8/7/1990। ଆଜ୍ଞା, ଶନିବାର ରାତି 2:00। ଆଜ୍ଞା, ଜନ୍ମ ସ୍ଥାନ? ସ୍ଥାନ କଳାହାଣ୍ଡି ଜିଲ୍ଲା। ସକାଳ ହେଲେ କି ବାର ହବ ସାର? ଆଜ୍ଞା, ସକାଳ ହେଲେ କି ବାର ହବ? ସକାଳ ହେଲେ ସାର ରବିବାର ହବ। ଆଜ୍ଞା, ପ୍ରଶ୍ନ କୁହନ୍ତୁ। ଆଜ୍ଞା, କ'ଣ ପାଇଁ କି ମୁଁ ଗୋଟେ ପ୍ରାଇଭେଟ ଜବ୍ କରୁଛି, ସେ ଜବ୍ ଛାଡ଼ିକି ଆଉ ଗୋଟେ ଜବ୍ କରିବା ପାଇଁ ମୁଁ ଚାହୁଁଛି, ସାର କିଛି କ'ଣ ପ୍ରୋବ୍ଲେମ ହବ ନା ଭଲ ହବ? ଆଜ୍ଞା,
ଠିକ ଅଛି ଆଜ୍ଞା। ହରସ୍କୋପ ଦେଖିବା ଆପଣଙ୍କର ମେଷ ଲଗ୍ନ ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ଲଗ୍ନରେ ପୋଜିସନ ରଖୁଛି, ଟିକେ ଆପଣଙ୍କୁ ଅଧିକ ଏଗ୍ରେସିଭ ରହିବେ, ଏନର୍ଜେଟିକ୍ ମଧ୍ୟ ରହିବେ। ଆପଣଙ୍କ ରାଶି ଧନୁରାଶି, ଆପଣଙ୍କର ପୂର୍ବାଷାଢ଼ା ନକ୍ଷତ୍ର ଧନୁରାଶି 20/9, ଆପଣଙ୍କ ହରସ୍କୋପରେ ଭାଗ୍ୟାଧିପତି ଆପଣଙ୍କର ବୃହସ୍ପତି ଜାତକରେ ବହୁତ ଭଲ ପୋଜିସନ ଅଛି, ବୃହସ୍ପତି ସୂର୍ଯ୍ୟ ବୁଧ ଆପଣଙ୍କ ଜାତକରେ ପୋଜିସନ ରହୁଛି, ବହୁତ ସ୍ୱାଭିମାନୀ ଆପଣ ରହିବେ, ବହୁତ ଭଲ ଇଣ୍ଡିଭିଜୁଆଲ ମଧ୍ୟ। କିନ୍ତୁ ଆପଣଙ୍କର ଶନି ଚନ୍ଦ୍ର ଯୋଗ ରହୁଛି, ଶନି ଆପଣଙ୍କର ଭାଗ୍ୟସ୍ଥାନରେ ବକ୍ରି ଅବସ୍ଥାରେ ଅଛି, ଚନ୍ଦ୍ର ସହିତ କଞ୍ଜକ୍ଟ କରି ରହୁଛି, 10th ହାଉସ୍ର ଲର୍ଡ଼ ଶନି ବକ୍ରି ହେଇକି ରହିଛି। ବର୍ତ୍ତମାନ ମଙ୍ଗଳରେ ଶନିରେ ରାହୁ ଚାଲିଛି, ବର୍ତ୍ତମାନ ଆପଣ ନେଗେଟିଭ ଡିସିସନ୍ ନିଅନ୍ତୁ ନାହିଁ, ଏଇ ଡିସିସନ୍ ଯାହା ନେବେ ଆପଣଙ୍କୁ ନେଗେଟିଭ ହିଁ ହେବ। ବର୍ତ୍ତମାନ ଆପଣ 2020 ନଭେମ୍ବର ପରେ ପରେ ଆପଣଙ୍କର ଭଲ ସମୟ ଆସିବ, 29 ନଭେମ୍ବର 2020 ପରେ ପରେ ଆପଣ ଜବ୍ ପାଇଁ ବହୁତ ଭଲ ରହିବ, ଫ୍ୟୁଚର ବହୁତ ଭଲ ଅଛି, 2024 ପର୍ଯ୍ୟନ୍ତ ବହୁତ ଭଲ ଅଛି ଫ୍ୟୁଚର। ଆଜ୍ଞା, ଯାଜପୁର ଧର୍ମଶାଳାର ଜଣେ କଲର ଅଛନ୍ତି, ଆଜ୍ଞା ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ, କ'ଣ ପ୍ରଶ୍ନ ରହିଛି? ଆଉ ପ୍ରଶ୍ନ ସହିତ ଆପଣଙ୍କ ଜନ୍ମ ତାରିଖ, ସ୍ଥାନ ଆଉ ସମୟ କହିବେ। ଆଜ୍ଞା କୁହନ୍ତୁ। ହ୍ୟାଲୋ, ଆପଣ ମୋବାଇଲ ଭଲ୍ୟୁମ୍ ଟିକେ କମେଇ ଦିଅନ୍ତୁ ଆଉ ପ୍ରଶ୍ନ ରଖନ୍ତୁ। ଆଜ୍ଞା କୁହନ୍ତୁ, କ'ଣ ଜନ୍ମ ତାରିଖ, ସ୍ଥାନ ଆଉ ସମୟ କ'ଣ? ସକାଳ ହେଲେ କି ବାର ହବ? ଆଜ୍ଞା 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 ଜନ୍ମସ୍ଥାନ ଠିକ ଅଛି, ଠିକ ଅଛି। ପ୍ରଶ୍ନ କୁହନ୍ତୁ। ଠିକ ଅଛି ଆଜ୍ଞା। ହରସ୍କୋପ ଦେଖିବା, ତୁଳା ଲଗ୍ନ ରାଶି ମୀନ ରାଶି, ରାହୁ ସହିତ କଞ୍ଜକ୍ଟ କରି ରହୁଛି ଆପଣଙ୍କର ଚନ୍ଦ୍ର, ଆପଣଙ୍କ ଜାତକରେ ଉତ୍ତର ଭାଦ୍ରପଦ ମୀନ 26/12, ଲଗ୍ନ ତୁଳା ଲଗ୍ନ ଲଗ୍ନାଧିପତି ଶୁକ୍ର 4th ହାଉସ୍ରେ ପୋଜିସନ୍ ରଖୁଛି। ଆପଣଙ୍କ ଜାତକରେ ଚନ୍ଦ୍ର ରାହୁର କଞ୍ଜକ୍ସନ୍ ଯେହେତୁ ପିଲାର ଅଛି, ବର୍ତ୍ତମାନ ପିଲା ଛୋଟରୁ ବଡ଼ ହେଉଛି, ଅସ୍ଥିରତା ରହିବ। କିନ୍ତୁ ବର୍ତ୍ତମାନ ସମୟ ଯାହା ଅଛି, ବୁଧରେ ରାହୁ ଅନ୍ତର୍ଦ୍ଦଶ ଚାଲୁଛି, ରାହୁ ଚନ୍ଦ୍ରର ଯୋଗ ଥିବାରୁ ବର୍ତ୍ତମାନ ପିଲା ଅଧିକା ଅସ୍ଥିରତା ରହିବ। ବର୍ତ୍ତମାନ ଜାତକରେ 1 ନଭେମ୍ବର 2022 ପର୍ଯ୍ୟନ୍ତ ଅସ୍ଥିରତା ଲାଗିକି ରହିବ। ବର୍ତ୍ତମାନ ଗୋଟେ ଆପଣ ପ୍ରତିକାର କରନ୍ତୁ, ପ୍ରତ୍ୟେକ ସୋମବାର ଦିନ କଞ୍ଚା କ୍ଷୀର ଶିବଲିଙ୍ଗରେ ପିଲାର ନାମଗୋତ୍ରରେ ଚଢ଼ାନ୍ତୁ, ଏବଂ ଆପଣ ଆଉ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ 6 କ୍ୟାରେଟ୍ର ଗୋଟେ ପଲ୍ ପିନ୍ଧାନ୍ତୁ, ବହୁତ ଭଲ ଅଛି ଫ୍ୟୁଚର, ପିଲାର ବହୁତ ଆଗକୁ ଯିବ। ଆଜ୍ଞା, ଆଉ ଜଣେ କଲର ଅଛନ୍ତି, ସନ୍ଧ୍ୟାରାଣୀ ମ୍ୟାଡ଼ାମ ଗୁଜୁରାଟରୁ, ଆଜ୍ଞା ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ, କ'ଣ ପ୍ରଶ୍ନ ରହିଛି? ଆପଣ ଜନ୍ମ ତାରିଖ, ସ୍ଥାନ ଓ ସମୟ କହିବେ। ସ୍ଥାନ ହଉଛି ମୟୂରଭଞ୍ଜ ଜିଲ୍ଲା, ଜନ୍ମ ତାରିଖ ହଉଛି 1984। ଆଜ୍ଞା ଜନ୍ମ ତାରିଖ? ହଁ, 15 ଜୁଲାଇ 15 ଜୁଲାଇ 1984। ହଁ ଆଜ୍ଞା, ସମୟ କ'ଣ ଥିଲା? ସମୟ ରାତ୍ରି ଥିଲା। ରାତ୍ରି କେତେ ସମୟ ହେଇଥିଲା? ଆଜ୍ଞା ଏତେ ତ ଆଗରୁ ତ ଏତେ କିଛି ଜାଣିନି, ଏତିକି ଜାଣିଛି। ଆଜ୍ଞା ଆଜ୍ଞା ମ୍ୟାଡ଼ାମ, ଆମକୁ ସମୟ ଦରକାର। ଆଜ୍ଞା ଠିକ ଅଛି। ଆଜ୍ଞା ଆଜ୍ଞା, ଯାଜପୁରର ଜଣେ କଲର ଅଛନ୍ତି, ଆଜ୍ଞା ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ, କ'ଣ ପ୍ରଶ୍ନ ରହିଛି? ଆପଣ ଜନ୍ମ ତାରିଖ, ସ୍ଥାନ ଓ ସମୟ କ'ଣ ଥିଲା? ନମସ୍କାର ମ୍ୟାଡ଼ାମ, ମ୍ୟାଡ଼ାମ ମୋର ଜନ୍ମ ତାରିଖ ହେଲା December 4, 1987। ଆଜ୍ଞା ସମୟ କୁହନ୍ତୁ। ସମୟ ସନ୍ଧ୍ୟା 6 ଘଟିକା, ନିଜ ଗାଁରେ ମାନେ ନିଜ ଘରେ। ଆଜ୍ଞା କୁହନ୍ତୁ, କମ ପ୍ରଶ୍ନ ରହିଛି? ପାରିବାରିକ ବିଶୃଙ୍ଖଳା ମ୍ୟାଡ଼ାମ ସବୁବେଳେ ହଉଛି, କ'ଣ ପାଇଁ ମୁଁ ତ ଜାଣିପାରୁନି ସେଇଥିପାଇଁ ଟିକେ। ଆଜ୍ଞା, ବାହାଘର ବି ସରିଛି, 3ଟା ଝିଅ। ଆଜ୍ଞା ହଉ। ଆଜ୍ଞା ହରସ୍କୋପ ଦେଖିବା, ଆପଣଙ୍କର ଆପଣଙ୍କର ଲଗ୍ନ ବୃଷ ଲଗ୍ନ ବୃଷ ରାଶି, ଆପଣଙ୍କର ଚନ୍ଦ୍ର ପୋଜିସନ୍ ଲଗ୍ନରେ ରହୁଛି, ଆପଣଙ୍କ ହରସ୍କୋପରେ ମ୍ୟାରେଜ୍ ଲାଇଫ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି। 7th ହାଉସ୍କୁ ଦେଖିବା, 7th ହାଉସ୍ରେ ଶନି ସୂର୍ଯ୍ୟ ବୁଧର ଯୋଗ ରହୁଛି, ଶନି ସୂର୍ଯ୍ୟ ମଧ୍ୟ ବହୁତ କ୍ଲୋଜ୍ରେ ଅଛନ୍ତି, ସେଥିପାଇଁ ଟିକିଏ ଆପଣଙ୍କୁ କଳହ ବାତାବରଣ ରହିବ ବର୍ତ୍ତମାନ। କିନ୍ତୁ ଏତେ ଅସୁବିଧାର ସମ୍ମୁଖୀନ ହେବ ନାହିଁ, ଆପଣଙ୍କୁ ବର୍ତ୍ତମାନ ସମୟ ଟିକିଏ ଅଛି ସେଇଭଳିଆ, ରାହୁରେ ସୂର୍ଯ୍ୟ ଚାଲିଛି ବର୍ତ୍ତମାନ 10 ଫେବୃଆରୀ 2020ରୁ 3
ଜାନୁଆରୀ 2021 ପର୍ଯ୍ୟନ୍ତ ରାହୁରେ ସୂର୍ଯ୍ୟ ଚାଲିବ। ରାହୁରେ ଚନ୍ଦ୍ର 2021 ଜାନୁଆରୀରୁ 2022 ଜୁଲାଇ ପର୍ଯ୍ୟନ୍ତ ଚାଲିବ, ସେ ସମୟ ମଧ୍ୟ ଆପଣଙ୍କର ଅସୁବିଧା ରହିବ। ବର୍ତ୍ତମାନ ଆପଣ ଦେଖନ୍ତୁ 2023 ଜୁଲାଇ ପରେ ପରେ 24 ଜୁଲାଇ 2023 ପରେ ପରେ ବହୁତ ଭଲ ରହିବ, କାହିଁକି ନା ଆପଣଙ୍କ ହରୋସ୍କୋପ୍ ରେ ବୃହସ୍ପତିର ଦଶା ଚାଲିବ। ବୃହସ୍ପତି ଆପଣଙ୍କ ଜାତକରେ ବହୁତ ଭଲ କଣ୍ଡିସନ ଅଛି, ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଯିବ। ଆପଣ ଗୋଟେ ଜିନିଷ ଗୋଟେ ପ୍ରତିକାର କରନ୍ତୁ, ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ଓଂ ଖାଂ ଖିଂ ଖୋଂ ସହ ଶନିଶ୍ଚରାୟ ନମଃ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଆପଣ ଗୋଟେ ତମ୍ବା ପାତ୍ରରେ ଗଙ୍ଗା ଜଳ ଆପଣଙ୍କର ଗୋଲାପର ପାଖୁଡ଼ା ଗୁଡ଼ ପକାଇ ହେ ସୂର୍ଯ୍ୟ ସହସ୍ରାଂଶ ତେଜ ରାଶି ଜଗତପତେ ଅନୁକମ୍ପୟା ମାଂ ଭକ୍ତିଆ ଗୃହାଣ ଅର୍ଘ୍ୟ ଦିବାକର ଏ ମନ୍ତ୍ରରେ ଆପଣ ତିନିଥର ଅର୍ଘ୍ୟ ଦିଅନ୍ତୁ। ବହୁତ ଭଲ ଅଛି ଫ୍ୟୁଚର ଆପଣଙ୍କର, ରିଲେସନସିପ୍ ବହୁତ ଭଲ ଯିବ ଆପଣଙ୍କର। ନିହାତି, ଆଉ ଜଣେ କଲର୍ ଅଛନ୍ତି, ଅଙ୍କିତା ସହ ଭିଡ଼ିଓ କଲ୍ ମାଧ୍ୟମରେ ଆମ ସହିତ କନେକ୍ଟେଡ୍ ହୋଇଛନ୍ତି। ଆଜ୍ଞା, ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି? ଆପଣ ଜନ୍ମ ତାରିଖ, ସ୍ଥାନ, ସମୟ କହିବେ। ଆଜ୍ଞା ମ୍ୟାଡ଼ମ୍ କୁହନ୍ତୁ। ନମସ୍କାର, ମୋ ନାଁ ଅଙ୍କିତା ସାହୁ। ଆଜ୍ଞା, ମୋର ଡେଟ୍ ଅଫ୍ ବର୍ଥ ହେଉଛି 22 April 1997 ଭୁବନେଶ୍ୱରରେ, ଆଉ ଟାଇମିଂ ହେଉଛି 1:45 PM। ଓକେ, କ'ଣ ପ୍ରଶ୍ନ ରହିଛି ମ୍ୟାଡ଼ମ୍? ମୁଁ କନସିଭ୍ କରିଛି, ମୋର 7 months ଚାଲିଛି, ତ ମୁଁ ଜାଣିବାକୁ ଚାହେଁ ଯେ ମାନେ ଆଗକୁ ଟାଇମ୍ କେମିତି ରହିବ, ମାନେ ସବୁକିଛି ଠିକ୍ ଠାକ୍ କି ନାହିଁ, ମାନେ କ'ଣ ଦେହ ଫେହ ବିଷୟରେ। ଆଜ୍ଞା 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 ମ୍ୟାଡ଼ାମ୍, ହରୋସ୍କୋପ୍ ଦେଖିବା ଆପଣଙ୍କର। ଆପଣଙ୍କର ଲଗ୍ନ ସିଂହ ଲଗ୍ନ, ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କର ଭାଗ୍ୟସ୍ଥାନରେ ଉଚ୍ଚ ଅବସ୍ଥାରେ ଅଛି, ବୁଧ ଶୁକ୍ର ସହିତ କଞ୍ଜକ୍ଟ କରି ରହିଛି। ବହୁତ ଭଲ ଯୋଗ, ବହୁତ ଭଲ ମଧ୍ୟ ହରୋସ୍କୋପ୍ ଆପଣଙ୍କର। ଆପଣ ପିଲା ପାଇଁ ପଚାରୁଛନ୍ତି, କନସିପ୍ ପାଇଁ ପଚାରୁଛନ୍ତି, ଫିଫ୍ଥ ହାଉସ୍କୁ ଦେଖିବା। ଫିଫ୍ଥ ହାଉସ୍ର ଲର୍ଡ଼ ବୃହସ୍ପତି 6th ହାଉସ୍ରେ ଆପଣଙ୍କର ଟିକେ ୱିକ୍ ଅଛି। ଆପଣଙ୍କ ହରୋସ୍କୋପ୍ରେ ବର୍ତ୍ତମାନ ବୃହସ୍ପତିରେ ଶନି ଚାଲିଛି, ଶନି 8th ହାଉସ୍ରେ ମଧ୍ୟ ଅଛି। ଶନିର ପୋଜିସନ୍, ଶନିର ଦୃଷ୍ଟି ଆପଣଙ୍କର ଫିଫ୍ଥ ହାଉସ୍ ଉପରେ ରହୁଛି, ଟିକେ ଅସୁବିଧା ଟିକେ ରହିବ, ସ୍ୱାସ୍ଥ୍ୟ ଟିକେ ପ୍ରୋବ୍ଲେମ୍ ଟିକେ ରହିବ, କିଛି ନା କିଛି ପ୍ରୋବ୍ଲେମ୍ ଆପଣଙ୍କ ହେବ ବର୍ତ୍ତମାନ। କିନ୍ତୁ 2022 ଫେବୃଆରୀ ପରେ ପରେ ବହୁତ ଭଲ ସମୟ ଅଛି, ଏତେ ବି ଖରାପ କଣ୍ଡିସନ୍ ନାହିଁ ବର୍ତ୍ତମାନ। ଆପଣ ଗୋଟେ ଜିନିଷ କରନ୍ତୁ, ବ୍ଲାକ୍ କଲର୍କୁ ଟୋଟାଲି ଆଭଏଡ଼ କରନ୍ତୁ। ଆପଣ ଶନିଙ୍କ ବୀଜ ମନ୍ତ୍ର ଜପ କରିପାରିବେ, ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ଓଂ ଖାଂ ଖିଂ ଖୋଂ ସ ଶନିଶ୍ଚରାୟ ନମଃ। ପ୍ରତ୍ୟେକ ଶନିବାର ଦିନ ସନ୍ଧ୍ୟା ସମୟରେ ଗୋଟେ ସୋରିଷ ତେଲରେ ଆପଣ ଗୋଟେ ଦୀପ ଜାଳନ୍ତୁ, ପଶ୍ଚିମ ମୁଖକୁ କରିକି ଶିଖା ରଖିକି ଆପଣ ଦୀପ ଜାଳନ୍ତୁ। ବହୁତ ଭଲ ଅଛି ଫ୍ୟୁଚର ଆପଣଙ୍କ ପାଇଁ, ପିଲା ମଧ୍ୟ ବହୁତ ଭଲ ଗ୍ରୋଥ କରିବ, ଆଉ ପିଲା ମଧ୍ୟ ବହୁତ ଭଲ ରହିବ ଆପଣଙ୍କର। ଆଜ୍ଞା, ଆଉ ଜଣେ କଲର୍ ଅଛନ୍ତି ପୁରୀରୁ, ସ୍ୱାଗତ ଜଣେଇବେ ଆଜ୍ଞା କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖିବେ, ଆଉ ଆପଣଙ୍କ ଜନ୍ମ ତାରିଖ, ସ୍ଥାନ ଆଉ ସମୟ କହିବେ। ଆଜ୍ଞା ମ୍ୟାଡ଼ାମ୍, ନମସ୍କାର। ନମସ୍କାର ଆଜ୍ଞା, କହିଲି ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି। ଆଜ୍ଞା, ମୋ ପୁଅର ଡେଟ୍ ଅଫ୍ ବର୍ଥ ହେଲା 13/7/2010। ସାର୍, ବହୁତ ଛୁଆ ଅସ୍ଥିର ହଉଛି, ଜମା ଘରେ କାହା କଥା ଶୁଣୁନି, ତ କେମିତି କଣ ତା ଫ୍ୟୁଚର ରହିବ, କେମିତି କଣ ତା ପଢାପଢି ରହିବ, ମୁଁ ଏ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ଆଜ୍ଞା ମ୍ୟାଡ଼ାମ, ଆପଣ ଟିକେ ସମୟ କୁହନ୍ତୁ ମ୍ୟାଡ଼ାମ। ସାର୍, 9:10 ରାତି ମଙ୍ଗଳବାର ଥିଲା। ଆଜ୍ଞା, ପ୍ଲେସ୍ କୁହନ୍ତୁ। ପ୍ଲେସ୍ ପୁରୀ ହସ୍ପିଟାଲ। ଆଚ୍ଛା, କଣ ଜାଣିବେ କୁହନ୍ତୁ। ସାର୍, ଆକ୍ଚୁଆଲି ତା ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛି, ଆଉ ତା ପଢା ବିଷୟରେ, ଜମା ଘରେ ଅସ୍ଥିର ହଉଛି, କାହା କଥା ଶୁଣୁନି। ଆଜ୍ଞା ଆଜ୍ଞା, ଛୋଟ ପିଲା ଆଜ୍ଞା ଅସ୍ଥିର ହବ, ଆଜ୍ଞା ବୁଝିପାରିଲେ। ଆଜ୍ଞା ସାର, ଠିକ ଅଛି। ଜମା ବସୁନି ପାଠ ପଢାରେ, ଜମା ବସୁନି, ଜମା ମାନେ ହାଫ୍ ଟାଇମ୍ ମାନେ ବୁଲିଲା। ଆଜ୍ଞା ଆଜ୍ଞା, ଠିକ୍ ଅଛି ଆଜ୍ଞା, ବହୁତ ବ୍ୟସ୍ତ ଅଛନ୍ତି ଆପଣ ପିଲା ପାଇଁ, ଠିକ୍ ଅଛି। ହରୋସ୍କୋପ୍ ଦେଖିବା, ମକର ଲଗ୍ନ, ଲଗ୍ନାଧିପତି ଶନି ଭାଗ୍ୟସ୍ଥାନ ଅଛି, ବହୁତ ଭଲ ଯୋଗ, ପିଲା ଟିକେ ଆସ୍ତେ ଆସ୍ତେ ଗ୍ରୋଥ କରିବ, କାହିଁକି ନା ଲଗ୍ନାଧିପତି ଶନି ସେଥିପାଇଁ ଟିକେ ଲେଜି ରହିବ ପିଲା ମଧ୍ୟ। କିନ୍ତୁ ତା ଜାତକରେ ଆପଣଙ୍କର କର୍କଟ ରାଶି, ଆଶ୍ଲେଷା ନକ୍ଷତ୍ର କର୍କଟ ରାଶି ଯେହେତୁ ଚନ୍ଦ୍ର ବୁଧର ଯୋଗ ରହିଛି, ତା'ର ଟିକେ ଏକ୍ସଟ୍ରା କ୍ୱାଲିଟି ରହୁଛି ଆକ୍ଟିଂ, ଆଉ ଆପଣଙ୍କର ଡ୍ୟାନ୍ସ, ଏଇ ଯେଉଁ ଜିନିଷ ଆପଣଙ୍କର କଳା ପ୍ରତି ଟିକେ ରହୁଛି ଇଣ୍ଟରେଷ୍ଟ। ବର୍ତ୍ତମାନ ଯେ ସମୟ ଚାଲିଛି, କେତୁରେ ଶୁକ୍ର ଚାଲିଛି ବର୍ତ୍ତମାନ ସମୟ 2021 ଜୁଲାଇ ପର୍ଯ୍ୟନ୍ତ ଟିକେ ଅସୁବିଧା ଅଛି। 2021 ଜୁଲାଇ ପରେ ମଧ୍ୟ ଟିକେ ଲେଟ୍ ରହିବ, ତା'ର ଆପଣଙ୍କର ହେଲ୍ଥ ଆପଣଙ୍କର ଟିକେ ଲେଟ୍ ଡ୍ୟୁରେସନ୍ ରଖିବ। 2021 ନଭେମ୍ବର ପରେ ପରେ ଫାଇନାଲି ପିଲାର ବହୁତ ଭଲ ଆସିବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ପ୍ରତ୍ୟେକ ବୁଧବାର ଦିନ 27ଟି ଦୁବ ଆପଣ କଞ୍ଚା କ୍ଷୀର ଗଙ୍ଗା ଜଳରେ ଧୋଇକି ଆପଣ ଗଣେଶଙ୍କ ଉପରେ ଚଢ଼ାନ୍ତୁ ପିଲାଙ୍କ ନାଁ ଗୋତ୍ରରେ, ଆଉ ଆପଣ ମଧ୍ୟ ଆପଣ ଓଂ ବକ୍ରତୁଣ୍ଡାୟ ହୋଂ ଫଟ୍ ନମ ପିଲା ମଧ୍ୟ ଜପ କରୁ, ଆପଣ ମଧ୍ୟ ଜପ କରନ୍ତୁ, ବହୁତ ଭଲ ଅଛି ଫ୍ୟୁଚର ପିଲାର। ଆଜ୍ଞା, ଆଉ ଜଣେ କଲର୍ ଅଛନ୍ତି ବାଲେଶ୍ୱରରୁ, ସ୍ୱାଗତ ଜଣେଇବେ ଆଜ୍ଞା କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖିବେ, ଆପଣ ଜନ୍ମ ତାରିଖ, ସ୍ଥାନ ଆଉ ସମୟ କହିବେ।
ନଭେମ୍ବର 14 ତାରିଖ ଦିନ 12:16 କୋଉ ମସିହା ମସିହା 2011 ମସିହା ଆଜ୍ଞା କୋଉ ସ୍ଥାନ ଆଜ୍ଞା ଟିକରାପାଳ ଆଜ୍ଞା କୁହନ୍ତୁ ପ୍ରଶ୍ନ କ'ଣ ସମୟ କୁହନ୍ତୁ ଆଜ୍ଞା ସମୟ 12:16 ଦିନ ନା ରାତି ଆଜ୍ଞା ଦିନ ପ୍ରଶ୍ନ କୁହନ୍ତୁ ପ୍ରଶ୍ନ ପିଲାଟା ମାନେ ପାଠ ସାଠ କିଛି ମନେ ରହୁନି ଯାହା ପଢୁଛି ଭୁଲି ଯାଉଛି ଚଗଲା ହଉଛି ଆଜ୍ଞା ଆଜ୍ଞା ହରସ୍କୋପ ଦେଖିବା ସବୁ ବାପା ମାଆଙ୍କର ଚିନ୍ତା ପିଲା କାହିଁକି ପାଠ ପଢ଼ୁନି ଠିକ୍ ଅଛି ଆପଣଙ୍କ ପିଲାଙ୍କ ହରସ୍କୋପ ଦେଖିବା ଲଗ୍ନାଧିପତି ଶନି ଆପଣଙ୍କ ହରସ୍କୋପରେ ଭାଗ୍ୟସ୍ଥାନ ମଧ୍ୟ ଅଛି ବହୁତ ଭଲ ଯୋଗ ରାଶି ମିଥୁନ ରାଶି ଆପଣଙ୍କର ମୃଗଶିରା ନକ୍ଷତ୍ର ମିଥୁନ ରାଶି 5/3 ବହୁତ ଭଲ ଯୋଗ ଜାତକରେ ଅଛି ଆପଣଙ୍କ ହରସ୍କୋପରେ ସୂର୍ଯ୍ୟ ମଧ୍ୟ 10th ହାଉସ୍ରେ ଅଛି ଆପଣଙ୍କର ବୃହସ୍ପତି 4th ହାଉସ୍ରେ ପୋଜିସନ୍ ରଖୁଛି ବହୁତ ଭଲ ଯୋଗ ବର୍ତ୍ତମାନ ରାହୁରେ ବୁଧରେ ବୁଧ ଚାଲିଛି 2020 ନଭେମ୍ବର ପରେ ପରେ ଟିକେ ଭଲ ଆସିବ ବହୁତ ଭଲ ସମୟ ଚାଲିବ କାହିଁକି ନା ପିଲା ଟିକେ ଚନ୍ଦ୍ର ଦୁର୍ବଳ ଅଛି ସେଥିପାଇଁ ଟିକେ ଅସ୍ଥିରତା ରହୁଛି ପିଲା ବହୁତ ଆଗକୁ ଗ୍ରୋଥ୍ କରିବ କିଛି ସେମିତି ଅସୁବିଧା ନାହିଁ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ମଧ୍ୟ ଆପଣ ଚଢ଼ାନ୍ତୁ ବହୁତ ଭଲ ଅଛି ତାର ଫ୍ୟୁଚର ଆଜ୍ଞା ତେବେ ଯେମିତିକି ଆମେ ଆଲୋଚନା କରୁଥିଲୁ ସମ୍ପତ୍ତି କିଣିବାର ସମୟରେ ବିଳମ୍ବ ହୁଏ କିଛି ଅସୁବିଧା ହୁଏ ସେସବୁର ପ୍ରତିକାର କ'ଣ ଆଜ୍ଞା ସମ୍ପତ୍ତି ଯେତେବେଳେ ଆମେ କିଣୁଛନ୍ତି ପ୍ରଥମେ ଦେଖନ୍ତୁ ଆପଣଙ୍କର ସମ୍ପତ୍ତି ସୁଖ ଅଛି କି ନାହିଁ ଆପଣଙ୍କର ସମ୍ପତ୍ତି ସୁଖରେ ଲେଟ୍ କିଏ କରୁଛି ଯଦି ଆପଣଙ୍କ ଜାତକରେ 4th ହାଉସ୍ର ଲର୍ଡ଼ ଶନି ଆପଣଙ୍କ ଜାତକରେ ବକ୍ରୀ ଅବସ୍ଥାରେ ଅଛି କିମ୍ବା ଜାତକରେ ସମ୍ପତ୍ତି କାରକ ଗ୍ରହ ଶୁକ୍ର ଏବଂ ମଙ୍ଗଳ ବକ୍ରୀ ଅଛନ୍ତି ସେଥିପାଇଁ ସମ୍ପତ୍ତିରେ ଲେଟ୍ କରୁଛନ୍ତି ସେଥିପାଇଁ ବିଶେଷ କରି ଶନିଙ୍କ ପାଇଁ ବୀଜମନ୍ତ୍ର ଜପ କରିପାରିବେ ଶନିଙ୍କ ପାଇଁ ପୂଜା କରିପାରିବେ ଆପଣ ନବଗ୍ରହଙ୍କ ପୂଜାରେ ଆୟୋଜନ କରି ଶନିଙ୍କୁ ବିଶେଷ ଉପଚାର ପୂଜା କରନ୍ତୁ ସେଇଭଳି ଶୁକ୍ର ଯଦି ଆପଣଙ୍କର ଅସୁବିଧା କଣ୍ଡିସନ ଅଛି ତାହେଲେ ଆପଣ ଶୁକ୍ରଙ୍କର 16 ଉପଚାର ପୂଜା କରିପାରିବେ ଶୁକ୍ରଙ୍କୁ ଶାନ୍ତି କରିପାରିବେ ଯଦି ମଙ୍ଗଳ ଆପଣଙ୍କର ଖରାପ ବି ଅଛି ମଙ୍ଗଳଙ୍କ ଉପଚାର ପୂଜା କରନ୍ତୁ ବହୁତ ଭଲ ରହିବ କିନ୍ତୁ ଭଲ ଭାବରେ ଦେଖନ୍ତୁ ଆପଣ ପ୍ରପର୍ଟି କିଣିବେ କାହା ନାଁରେ କିଣିବେ ଆପଣ ପରିବାର ଯଦି ମାନେ ଯାହାର ହରସ୍କୋପରେ ବହୁତ ଭଲ ପ୍ଲାନେଟ୍ ଅଛନ୍ତି 4th ହାଉସ୍ ଷ୍ଟ୍ରଙ୍ଗ ଅଛି ଶୁକ୍ର ମଙ୍ଗଳ ଷ୍ଟ୍ରଙ୍ଗ ଅଛନ୍ତି ତାଙ୍କ ନାଁରେ ଆପଣ ପ୍ରପର୍ଟି କିଣିଲେ ବହୁତ ଭଲ ଗ୍ରୋଥ୍ ଆସେ ଫ୍ୟୁଚରରେ ଆଜ୍ଞା ତେବେ ବର୍ତ୍ତମାନ ତ କାର୍ଯ୍ୟକ୍ରମରେ ସମୟ ସରିଛି ଆଉ ଆମର ଚଳିତ ସପ୍ତାହର ବିଷୟବସ୍ତୁ ଥିଲା ସମ୍ପତ୍ତି ସୁଖ ତେବେ ସମ୍ପତ୍ତି ସୁଖକୁ ନେଇ ଆମେ 5ଟି ବିଷୟବସ୍ତୁକୁ ନେଇକି ଆଲୋଚନା କଲୁ ପ୍ରଥମେ ତ ନିଜ ସ୍ୱପ୍ନର ଘର ତାପରେ ସମ୍ପତ୍ତି କିଣିବାରେ କିଛି ବିବାଦ ଆସେ କି ନାହିଁ ସମ୍ପତ୍ତିରେ ନିବେଶ କଲେ କ'ଣ ଲାଭ ହୁଏ କିଭଳି ନିବେଶ କରିବେ ଯଦି କିଛି ଅସୁବିଧା ହେଇଛି ସମାଧାନ କ'ଣ ବାହନ ସୁଖକୁ ନେଇକି ଆମେ ଆଲୋଚନା କଲୁ ଆଜିର ବିଷୟବସ୍ତୁ ଥିଲା ସମ୍ପତ୍ତି କିଣିବାର ସମୟ ତେବେ ଆସନ୍ତା ସପ୍ତାହ ପୁଣି କିଛି ନୂଆ ବିଷୟବସ୍ତୁ ଆଉ ଯେଉଁ ପ୍ୟାରେଣ୍ଟସ୍ମାନେ ନିଜ ପିଲାଙ୍କର ଭାଗ୍ୟ ଭବିଷ୍ୟତକୁ ନେଇକି ଚିନ୍ତିତ ଅଛନ୍ତି ଆସନ୍ତା ସପ୍ତାହରୁ ନିଜ ପିଲାଙ୍କ ପାଇଁ ହିଁ ଆପଣ ଆମ ଏପିସୋଡ଼କୁ ଦେଖିବେ ନିଶ୍ଚୟ ତେବେ ବର୍ତ୍ତମାନ ପାଇଁ ତ ସମୟ ସରିଛି ରହୁଛୁ ନମସ୍କାର